जय माँ लक्ष्मी। महालक्ष्मी का स्तव। नमस्तुते महामाये श्रीपीठे सूरपूजिते शंखचक्र गदाहस्ते महालक्ष्मी नमस्तुते। नमस्ते गरुडारूढे कोलासुर भयंकरी सर्वपाप हरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्रमूर्ते सदा देवी महालक्ष्मी नमस्तुते। आद्यन्ते रहिते देवी आद्यशक्ते माहेश्वरी जोग जे जोग संभूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासन स्थिते देवी परं ब्रह्म स्वरूपिणी परमेष्टि जगन्माता महालक्ष्मी नमस्तुते। श्वेतांबर धरे देवी नाना अलंकार भूषिते जगस्थिते जगन्माता महालक्ष्मी नमस्तुते। महालक्ष्मी इष्टक स्तोत्रं जपठेत् भक्तिमान् नर सर्वसिद्धि मवाप्नोति राज्यं प्राप्नोति सर्वदा। एककालं पठे नित्यं महापाप विनाशनं द्विकालं ज पठे नित्यं धनधान्य सम्मानितः त्रिकाल ज पठे नित्यं महाशत्रु विनाशनं। महालक्ष्मी भवे नित्यं प्रसन्ना वरद शुभा। इतीन्द्रकृतं श्री महालक्ष्मी स्तव संपूर्णः। विधातांकर विष्णुंक स्तुति। प्रथमरे विष्णु मान हृदय सुमरिले सर्वमहाऋषि तांक चरण चिंतिले। विधाता पढ़ंती विष्णुंकर स्तुति बाणी जय जय जगन्नाथ सर्वचिंतामणि। करुणा सागर देव सर्वगुण निधि परमानंद स्वामी तू महिमा पयधि। जगत जन जनक जंतुक जीवन तो संचित चतुर्दश पुरचारी वर्ण। दैत्य नाशने तोर नाम दैत्यारी कामदेव पिता तू ही मुकुंद मुरारी। शारदा कांत हे देव तुलसी बल्लभ लक्ष्मी प्राणपति तोर नाम पद्मनाभ। पुरुषोत्तम गोविंद गरुड़ आसन शंख चक्र पद्मधारी कौस्तुभ भूषण। मानव मधुबैरी जय हृषिकेश ठोल शून्य सबुठारे तू अटु प्रकाश। निर्गुण पुरुष तू ही सुगुण अच्युत प्राण पंचभूत आत्मा पुरुष अनंत। जय जय विश्वनाथ विष्णुकूट बुद्धि मायाधर पुरुष तू देउ सर्वसिद्धि। शरण रक्षण नाथ सर्वान्तर्यामी भूतव्रात नाशन तू त्रिदोषंक स्वामी। अनंत रूप धारी तू कौतुक तो लीला तोर नाम भव भय विनाश को भेला। अगति निस्तारण तू
ଜଗତର ବନ୍ଧୁ ଦେବଗଣ ଦେବ ଦୀନ ବନ୍ଧୁ କୃପା ସିନ୍ଧୁ ସର୍ବଜ୍ଞ ତ୍ରିଲୋକନାଥ ବୈକୁଣ୍ଠପତି ଅନ୍ତର୍ଯାମୀ ପରଂ ବ୍ରହ୍ମ ଅନନ୍ତ ମୂରତି ଶ୍ରୀହରି ବାସୁଦେବ ତୁ ବ୍ରହ୍ମ ସନାତନ ଜୟ ଦାମୋଦର ହେ ନରକ ନିସ୍ତାରଣ ଆତଙ୍କ ନାଶନ ନାଥର ବଜ୍ର ସ୍ନେହା ଅରକ୍ଷ ରକ୍ଷକ ଗର୍ବ ଗଞ୍ଜନ ତୋବାନା କୃତାନ୍ତ ଦଣ୍ଡ ନାଶନ ଅଭୟ ପଞ୍ଜର କେବନି ପାରିବ ପ୍ରଭୁ ମହିମା ତୁମ୍ଭର ଦକ୍ଷ ପ୍ରଜାପତି ଏହି ମହାଯାଗ କଲେ ସକଳ ସିଦ୍ଧି ହୋଇବ ତୁମ୍ଭେ ବିଜେ କଲେ ଏ ଋଷିମାନଙ୍କ ଭକ୍ତି ଶୁଣି ମାହେ ହରି ପୁଣ୍ୟସ୍ଥାନକୁ ପ୍ରଭୁ ଆସ ବିଜେ କରି ଏମନ୍ତ ବଲିନ ଧାତା କଲେ ସୁମରଣ ବୈକୁଣ୍ଠପୁରେ ଜାଣିଲେ ତାହା ନାରାୟଣ ଅନ୍ତର୍ଯାମୀ ନାଥ ଜାଣି ବିଧାତାର ମନ ବିଜେ କରିଲେ ବୈକୁଣ୍ଠପୁରକୁ ତତ୍କ୍ଷଣ ପ୍ରଭାବତୀ କଟକରେ ଦକ୍ଷ ଯାଗକତି ଅନ୍ତରିକ୍ଷେ ରହିଲେ ଯେ ବିଶ୍ୱଧିପତି ଶୂନ୍ୟରେ ସମ୍ଭୂତ ହେଲେ ଆସି ବ୍ରହ୍ମରାଶି ନୟନେ ଦେଖି ପବିତ୍ର ହେଲେ ମହାରୁଷି ବ୍ରହ୍ମା ସହିତେ ସକଳେ ଦେଖିଲେ ଶ୍ରୀହରି ଗରୁଡ଼ ପିଠିରେ ପ୍ରଭୁ ଛନ୍ତି ବିଜେ କରି ନୀଳ ମେଘ ନିନ୍ଦା କରୁଅଛି ନୀଳତନୁ ହସ୍ତେ ଶଙ୍ଖ ଚକ୍ର ଗଦା ଶୋହେ ପଦ୍ମଧନୁ କିରୀଟ କୁଣ୍ଡଳ ରତ୍ନ ମୁକୁଟ ଯେହାର ପ୍ରସନ୍ନ ବଦନ ଜିଣି ପୂର୍ଣ୍ଣ ନିଶାକର କପାଳେ ଚନ୍ଦନ ବିନ୍ଦୁ କସ୍ତୁରୀ ରଚିତା ସୁରଙ୍ଗ ଧରେ ଶୋଭା ବାଳ ଅର୍କ ଜିତା କଣ୍ଠେ ଶୋଭା ପାଉଅଛି ବିବିଧ ପଦକ ଘଟଣ ସେହି ନୀଳା ମୁକୁତା ମାଣିକ ନାନା ପୁଷ୍ପ ସହ ତୁଳ ଶିର ଧଣ୍ଡାମାଳ ସୁବିସ୍ତାର ହୃଦୟରେ ଲମ୍ବେ ବନମାଳ ଭୁଜେ ବାହାମଣି ଅଙ୍ଗୁଳିରେ ରତ୍ନ ମୁଦି କି ଜାଣି ନୀଳ ମେଘରେ ତଡ଼ିତ ଆଚ୍ଛାଦି କୋଟି ତଟେ ପୀତ ପଟ ରତ୍ନ ଓଡ଼ିଆଣି ବଳୟ ମେଖଳା ତଥି ଉପରେ ସାଜେଣି ବସନ ଝିନ ବାସଜେ ଉପରେ ଦୋସଡ଼ା ଜାନ ପରିଜନ୍ତେ ଲମ୍ବେ ନବରତ୍ନ ଝରା କଣୟ ଜଡ଼ିତ ତହିଁ ରତ୍ନ ହୀରା ସାର ଶୋଭା ପାଉଛି ଯୁଗଳ ଚରଣେ ନୂପୁର ପଦ୍ମାସନରେ ବିଜୟ ଖଗରାଜ ପିଠି
ଭୃତ୍ୟ ଜନଗଣେ ସନ୍ନିଧିରେ ଛନ୍ତି ଖଟି। ଲକ୍ଷ୍ମୀ ସରସ୍ୱତୀ ଘେନି ଚରଣେ ବନ୍ଦିତ। ଶ୍ରୀବତ୍ସ ଚିହ୍ନ ହୃଦୟ ତଟରେ ଅଙ୍କିତ। କୌସ୍ତୁଭମଣି ତଥି ଉପରେ ଶୋଭନ। ନିର୍ମଳ ବାରିଦ କୋଳେ ଉଦେକିତ ପନ। ଅତ୍ୟନ୍ତ ଆନନ୍ଦ ଚିତେ ବିଜେ ଆଦି କନ୍ଦ। ଦେଖି କରି ସର୍ବ ଋଷି ହୋଇଲେ ଆନନ୍ଦ। କରୁଣା ସାଗର ପ୍ରଭୁ ଉଦୟ ଗଗନେ। ଆନନ୍ଦରେ ତାକୁ ଦେଖୁଛନ୍ତି ଋଷିମାନେ। ପରମ ସାନନ୍ଦ ହୋଇ ସର୍ବତ ପଚାରି। କର ଯୋଡ଼ି ନ ବୋଲନ୍ତି ମୁଖେ ହରି ହରି। ବିଧାତା ବୋଲେ ନିସ୍ତରିଲି ମୁହିଁ ଆଜ। ନୟନ ସାର୍ଥକ କଲି ଦେଖି ଦେବରାଜ। ସଫଳ ହୋଇଲା ଦକ୍ଷ ପ୍ରଜାପତି ଯାଗ। ତପସ୍ୱୀ ମାନଙ୍କ ଏବେ ବିକଶିଲା ଭାଗ୍ୟ। ଏହିପରି କହି ତହୁଁ ଅନାଦି ବିଧାତ। ବିଷ୍ଣୁ ପ୍ରୀତି କାମେ ଯୋଗ କୁଣ୍ଡେ ଦେଲେ ଘୃତ। ହବିର୍ଭାଗ ପାଇ ଅନ୍ତ ଧ୍ୟାନେ ଗଲେ ହରି। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଗୋ ଗୌରୀ। ତୁମ୍ଭ ପିତା ଯାଗଶାଳେ ସର୍ବ ମହାରୁଷି। ପ୍ରଜାପତିଙ୍କ ନିକଟେ ରହିଛନ୍ତି ବସି। ଅଗ୍ନିମନ୍ତ୍ର ପଢ଼ି ଦିଅନ୍ତି ଅଗ୍ନିମନ୍ତ୍ରୀ ପଢ଼ି ଦିଅନ୍ତି ଅନନ ଅନଳରେ ଘୃତ। ଗାୟନ କରନ୍ତି ସାମ ବେଦ ତପବନ୍ତ। ଚତୁର୍ମୁଖ ବ୍ରହ୍ମା ଚାରି ବେଦ ପଢ଼ୁଛନ୍ତି। ଗହ ଗହ ମହାଧ୍ୱନି ଶବଦ ଶୁଭୁଛି। ଅକଥନୀୟ ସଭାରେ ଶୋଭା ପୁଣ୍ୟ ଗୋଷ୍ଠୀ। ଋଷିଗଣ ଘେନି ଯହିଁ ବିଜେ ପରମେଷ୍ଟି। ଦଶ ଖର୍ବ ମହର୍ଷି ଯେ ସାତ ଖର୍ବ ଦ୍ୱିଜ। ଏତେ ଲୋକ ସହିତରେ ବିଜେ ବିପ୍ରରାଜ। ନିଜେ ଏକବାରେ ହସ୍ତେ ଶ୍ରୁବ କାଠି ଘେନି। ଢାଳୁଛନ୍ତି ଗଭ୍ୟ ଘୃତ ପୂଜି କରି ବହ୍ନି। ଦେବଙ୍କର ନାମ ଧରି ସମର୍ପନ୍ତି ଘୃତ। ଇନ୍ଦ୍ର ବରୁଣ କୁବେର ଆବର ନୈଋତ। ଯମ ଆଦିତ୍ୟକୁ ଆଦି କର ବିଶ୍ୱଦେବ। ଦଶ ଦିଗପାଳ ବିହନ୍ତା ପୁରୁଷ ଯେ ସର୍ବ। ତାର ବାର ଯୋଗ ଲଗ୍ନ କରଣ ଯେ ଆଦି। ଶପଥ ସାଗର ସହିତରେ ସୁର ନଦୀ। ଯକ୍ଷ କିନ୍ନର ଆବର ଉରଗ ପିଶାଚ। କିନ୍ନରୀ ଯେ ବିଦ୍ୟାଧରୀ ଭୂତ ଯେ ରାକ୍ଷସ। ଜଣ ଜଣକୁ ଆହୁତି ଦେଉଛନ୍ତି ମୁନି। ଘୃତ ଦେଇ ସନ୍ତୋଷନ୍ତି ସକଳ ବହନି। ବେଦ ବାକ୍ୟ ଉଚ୍ଚାରିଣ ସୋହାସୋଧା ବିଧି। ଓଙ୍କାର ଶବଦେ ପଡ଼ନ୍ତି ମନ୍ତ୍ର ବିଧି। ଅନଳ କୁଣ୍ଡରେ ଢାଳି ଦିଅନ୍ତି ଗବ୍ୟ ଘୃତ।
ଅଗୁରୁ ଚନ୍ଦନ କାଠ ଦିଅନ୍ତି ବହୁତ। ଶ୍ରୀଫଳ ତଣ୍ଡୁଳ ନାରିକେଳ ଇଖୁରାସି ଜବକୁଶ ସହିତରେ ପଞ୍ଚରତ୍ନ ମିଶି। ବିବିଧ କୁସୁମ ପୁଣି ବହୁ ଫଳମାନ ଅନଳରେ ପକାନ୍ତି ଯେ ବିବିଧ ବସନ। ପୂଜା ବିଧି କରି ପୁଣି ଦେବତାଙ୍କୁ ବରି ସନ୍ତୋଷନ୍ତି ହବ୍ୟ ବାହନେ ସର୍ବତ ପଚାରି। ଜାଗରେ ଯେ ହବିରି ଭାଗ ହୁଏ ପରକାଶ ଭୁଞ୍ଜନ୍ତି ତା ଦେବଲୋକେ ହୋଇନ ସନ୍ତୋଷ। ହବି ପାଇନ ଆନନ୍ଦ ହେଲେ ଦେବଲୋକ ଦକ୍ଷ ଯକ୍ଷ ବିକାଶିଲା ଚତୁର୍ଦଶ ଦିକେ। ସକଳ ଜୀବଜନ୍ତୁ ଏ ହୋଇଲେ ତୃପତି ଅସଂଖ୍ୟ ମହିମା ଅରଜିଲେ ପ୍ରଜାପତି। ସକଳ ଋଷିମାନଙ୍କୁ ସଙ୍ଗତରେ ଘେନି ସାବଧାନେ ହୋଇଛନ୍ତି ଦିବସ ରଜନୀ। ନଗରରେ ଲୋକମାନେ ଅଛନ୍ତି ଆନନ୍ଦେ ସକଳେ ମିଳନେଛନ୍ତି ଧାତା ପରସାଦେ। ଲକ୍ଷ୍ମୀ ଦେବୀ ସ୍ୱୟଂ ବିଜେଛନ୍ତି ଯେଉଁଠାରେ କୌଣସି କଥା ଅଭାବ ନାହିଁ ସେଇଠାରେ। ଯେତେ ବଡ଼ ଯଜ୍ଞ ତୁମ୍ଭ ପିତା କରିଥିଲେ କେହି କରିନାହାନ୍ତି ଏ ପୃଥିବୀ ମଣ୍ଡଳେ। ଯଜ୍ଞ ନିମନ୍ତ୍ରିତ ଜନେ ଦାସ ଦାସୀ ସହ ଗଜ ଅଶ୍ୱବାହନାଦି ଭୁଞ୍ଜି ଅହରହ। ମହାସନ୍ତୋଷେ ଦିବସ ରଜନୀ କାଟନ୍ତି କହେ ଆର୍ତ ଆର୍ତ ତ୍ରାଣେ କରିଣ ବିନତି। କହେ ଆର୍ତ ଆର୍ତ ତ୍ରାଣେ କରିଣ ବିନତି। ଜୟ ମା ଲକ୍ଷ୍ମୀ।